ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅଧୀନ ଜୁରିଆସାହି ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଟୁରି ସିଂ ଗତକାଲି ଖେଳୁଥିବା ବେଳେ ଗଛରୁ ପଡ଼ିଯାଇଥିଲା, ଯାହାକି ଗଛରୁ ପଡ଼ି ଟୁରି ଗୁରୁତର ହୋଇଥିବା ବେଳେ ଖବର ପାଇ ପରିବାର ଲୋକଙ୍କ ସମେତ ସ୍ଥାନୀୟ ଲୋକେ ତାଙ୍କୁ ଚିକିତ୍ସା ନିମନ୍ତେ ପ୍ରଥମେ ଉଦଳା ଏବଂ ପରେ ବାରିପଦା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରିଦିଆଯାଇଛି। ଏହି ଘଟଣାକୁ ନେଇ ଆଜି ତାତିଛନ୍ତି ଗ୍ରାମବାସୀ। ଗ୍ରାମବାସୀମାନେ ଏହି ଘଟଣାରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରି ବିଦ୍ୟାଳୟରେ ତାଲା ପକାଇଛନ୍ତି। ବିଦ୍ୟାଳୟ ହତା ମଧ୍ୟରେ ଥିବା ଗଛ ଉପରୁ ଛାତ୍ର ଜଣକ ଉଠିବା ସମୟରେ ଏହା ବିଦ୍ୟାଳୟର ଶିକ୍ଷକ କିପରି ଦେଖିପାରିଲେ ନାହିଁ ବୋଲି କହିଛନ୍ତି ଗ୍ରାମବାସୀ। ଏହା ସହିତ ଛାତ୍ର ଜଣକ ଗୁରୁତର ହୋଇଥିବା ସୁଦ୍ଧା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରତ୍ନମଞ୍ଜରୀ ବେହେରା ତାଙ୍କୁ ଚିକିତ୍ସା ନିମନ୍ତେ ନ ନେଇ ଅନ୍ୟମାନଙ୍କୁ ଅପେକ୍ଷା କରିଥିଲେ, ଯାହାକି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅବହେଳା କାରଣରୁ ଏହି ଅଘଟଣ ଘଟିଥିବା ଗ୍ରାମବାସୀ ଅଭିଯୋଗ କରି ବିଦ୍ୟାଳୟରେ ତାଲା ପକାଇଛନ୍ତି, ଯାହାଫଳରେ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି। ଖୁଣ୍ଟାରୁ ତପନ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।